ଆଜି ଆମେ ପଢ଼ିବା କିଛି ୱାର୍ଡ ମଣିଷ ଜୀବନର ବିଭିନ୍ନ ଅବସ୍ଥା ବିଷୟରେ। ଭିଡିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ପ୍ରତ୍ୟେକ ମଣିଷ ଜୀବନର ବିଭିନ୍ନ ଅବସ୍ଥାକୁ ଇଂରାଜୀରୁ ଓଡ଼ିଆରେ କ'ଣ କୁହାଯାଏ। ଅର୍ଫାନ୍, ଅର୍ଫାନ୍ ମାନେ ଅନାଥ। ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ ଅନ୍ଧ। ମେଡେନ୍, ମେଡେନ୍ ମାନେ ଅବିବାହିତା ମହିଳା। ଅନ୍ମ୍ୟାରେଡ୍, ଅନ୍ମ୍ୟାରେଡ୍ ମାନେ ଅବିବାହିତ। ଅନ୍ହେଲ୍ଦି, ଅନ୍ହେଲ୍ଦି ମାନେ ଅସୁସ୍ଥ। ଅଗ୍ଲି, ଅଗ୍ଲି ମାନେ ଅସୁନ୍ଦର। ଟର୍ମାଗାଣ୍ଟ, ଟର୍ମାଗାଣ୍ଟ ମାନେ ଉଗ୍ରଚଣ୍ଡୀ। ୱାନ୍ ଆଇଡ୍, ୱାନ୍ ଆଇଡ୍ ମାନେ କଣା। ଡେଫ୍, ଡେଫ୍ ମାନେ କାଲା। ଆଡ଼ଲିସେଣ୍ଟ, ଆଡ଼ଲିସେଣ୍ଟ ମାନେ କିଶୋର। ମେଡେନ୍, ମେଡେନ୍ ମାନେ କିଶୋରୀ। ହଞ୍ଚ ବ୍ୟାକଡ୍, ହଞ୍ଚ ବ୍ୟାକଡ୍ ମାନେ କୁଜା। ବ୍ରାଇଡ୍, ବ୍ରାଇଡ୍ ମାନେ କନ୍ୟା। ବ୍ୟାଚେଲର୍, ବ୍ୟାଚେଲର୍ ମାନେ କୁମାର। ଭାର୍ଜିନ୍, ଭାର୍ଜିନ୍ ମାନେ କୁମାରୀ। ଷ୍ଟାମ୍ରର୍, ଷ୍ଟାମ୍ରର୍ ମାନେ ଖନ୍ନା। ପ୍ରେଗନାନ୍ସି, ପ୍ରେଗନାନ୍ସି ମାନେ ଗର୍ଭାବସ୍ଥା। ସର୍ଟ, ସର୍ଟ ମାନେ ଗେଡ଼ା। ଏଲିଫାଣ୍ଟାସିସ୍, ଏଲିଫାଣ୍ଟାସିସ୍ ମାନେ ଗୋଦରା। ହେୟାର୍ ଲିଫ୍ଟ, ହେୟାର୍ ଲିଫ୍ଟ ମାନେ ଗ୍ରହଣ ଖଣ୍ଡିଆ। ଡମ୍, ଡମ୍ ମାନେ ଗୁଙ୍ଗା। ବାଲ୍ଡ ହେଡ଼େଡ଼, ବାଲ୍ଡ ହେଡ଼େଡ଼ ମାନେ ଚନ୍ଦାମୁଣ୍ଡିଆ। ଲେମ୍, ଲେମ୍ ମାନେ ଛୋଟା। ବର୍ନ ବ୍ଲାଇଣ୍ଡ, ବର୍ନ ବ୍ଲାଇଣ୍ଡ ମାନେ ଜନ୍ମାନ୍ଧ। ସ୍କୁଇଣ୍ଟ ଆଇଡ୍, ସ୍କୁଇଣ୍ଟ ଆଇଡ୍ ମାନେ ଟେରା। ଟଲ୍, ଟଲ୍ ମାନେ ଡେଙ୍ଗା। ପୁଅର୍, ପୁଅର୍ ମାନେ ଦରିଦ୍ର। ସ୍କ୍ୱାଲର୍, ସ୍କ୍ୱାଲର୍ ମାନେ ଅତି ଦରିଦ୍ର। ୱିକ୍, ୱିକ୍ ମାନେ ଦୁର୍ବଳ। ରିଚ୍, ରିଚ୍ ମାନେ ଧନୀ। ଇନଚ୍, ଇନଚ୍ ମାନେ ନପୁଂସକ। ମାଇନର୍, ମାଇନର୍ ମାନେ ନାବାଳକ। ଫ୍ଲାଟ୍ ନୋଜ୍ରୁ, ଫ୍ଲାଟ୍ ନୋଜ୍ରୁ ମାନେ ନାକ ଚେପ୍ଟା। ନୋଜ୍ କ୍ଲିପ୍ଟ, ନୋଜ୍ କ୍ଲିପ୍ଟ ମାନେ ନାକ କଟା। ଡ୍ରଙ୍କ, ଡ୍ରଙ୍କ ମାନେ ନିଶାଗ୍ରସ୍ତ। ଥିନ୍, ଥିନ୍ ମାନେ ପତଳା। ମ୍ୟାଡ୍, ମ୍ୟାଡ୍ ମାନେ ପାଗଳ। ଟୁଥଲେସ୍, ଟୁଥଲେସ୍ ମାନେ ପାକୁଆ। ଚାଇଲ୍ଡ, ଚାଇଲ୍ଡ ମାନେ ପିଲା। ସିକ୍, ସିକ୍ ମାନେ ପୀଡ଼ିତ। ଆଡଲ୍ଟ, ଆଡଲ୍ଟ ମାନେ ସାବାଳକ। ଗ୍ରୁମ୍, ଗ୍ରୁମ୍ ମାନେ ବର। ବଏ, ବଏ ମାନେ ବାଳକ। ବୟହୁଡ୍, ବୟହୁଡ୍ ମାନେ ବାଳକାବସ୍ଥା। ଚାଇଲ୍ଡହୁଡ୍, ଚାଇଲ୍ଡହୁଡ୍ ମାନେ ବାଲ୍ୟାବସ୍ଥା। ଗାର୍ଲ, ଗାର୍ଲ ମାନେ ବାଳିକା। ଡ୍ୱାର୍ଫ, ଡ୍ୱାର୍ଫ ମାନେ ବାମନ। ୱିଡୋ, ୱିଡୋ ମାନେ ବିଧବା। ଆଣ୍ଟିନ୍ୟୁପିଟାଲ, ଆଣ୍ଟିନ୍ୟୁପିଟାଲ ମାନେ ବିବାହ ପୂର୍ବବର୍ତ୍ତୀ ସମୟ। ମ୍ୟାରେଡ୍, ମ୍ୟାରେଡ୍ ମାନେ ବିବାହିତ। ବର୍ଲି, ବର୍ଲି ମାନେ ସବଳ। ଫୁଲ୍, ଫୁଲ୍ ମାନେ ବୋକା। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ। ଜାଇଣ୍ଟ, ଜାଇଣ୍ଟ ମାନେ ବୃହତ୍ତକାୟ। ୱିଡୋର୍, ୱିଡୋର୍ ମାନେ ମୃତଦାର। ଡମ୍, ଡମ୍ ମାନେ ମୁକ। ୟଙ୍ଗ ଓମ୍ୟାନ୍, ୟଙ୍ଗ ଓମ୍ୟାନ୍ ମାନେ ଯୁବତୀ। ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ ମାନେ ଯୁବକ। ହମ୍ପଟି, ହମ୍ପଟି ମାନେ ଗେଡ଼ା ଲୋକ। ୟୁଥ୍, ୟୁଥ୍ ମାନେ ଯୌବନ। ଷ୍ଟଣ୍ଟେଡ୍, ଷ୍ଟଣ୍ଟେଡ୍ ମାନେ ରୁଢ଼ିଆ। ଇନଫାଣ୍ଟ, ଇନଫାଣ୍ଟ ମାନେ ଶିଶୁ। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ସବଳ। ଆଡଲ୍ଟ, ଆଡଲ୍ଟ ମାନେ ସାବାଳକ। ହେଲ୍ଦି, ହେଲ୍ଦି ମାନେ ସୁସ୍ଥ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ଲିନ୍, ଲିନ୍ ମାନେ କ୍ଷୀଣ। ବାରେନ୍, ବାରେନ୍ ମାନେ ବନ୍ଧ୍ୟା। ବ୍ଲାକ୍, ବ୍ଲାକ୍ ମାନେ କଳା। ଫେୟାର୍, ଫେୟାର୍ ମାନେ ଗୋରା। ମେଲ୍, ମେଲ୍ ମାନେ ପୁରୁଷ।
फीमेल फीमेल माने स्त्री। आज आम पढ़ले मनुष्य जीवन विभिन्न अवस्था विषय भिडियोटी भल लगी सेयार कर आम गाँ स्कूल चैनल को सब्सक्राइब लाइक निश्चिंत करिबो।